जय श्री राम समस्त को आज 22 तारिख आपण मैंने कौटी पूजा कर अयोध्या जाइछन्ती कि एटी राम मंदिर पूजा करछन्ती आम कमेंट जनइबे। यहाँ हूँ मु आज घरे पूजा करी गोटे रामंकर पाद मु रखी ताकू आज मु पूजा करची। बहुत बढ़िया पूजा आज हो जाइए। तो संध्यारे प्लानिंग अच्छी राम मंदिर जीवाई। तो चलते ए देखा कौन कौन करवा आम दिन सारा। हेलो हाय नमस्कार जय जगन्नाथ मु शाश्वत आपको स्वागत करुच्ची ना आज गोटे नुआ इंट्रो ना। हेलो हाय जय जगन्नाथ जय श्रीराम। तो मु शाश्वत आपको स्वागत करुच्ची क्वीन ऑफ स्टार आउ गोटे धमाकेदार नुआ ब्रांडेड एपिसोड को। तो आज ब्लॉग कौन आज कुआडे जी आज रोसई हम आज फूड ब्लॉग हम ना आज घरे हम ना आज ये सब किसी हम आज हम कुआडे जा आज हूँ 22 तारिख माने आज आम तो अयोध्या जापारानी कहीं एत भिड़ एत ये आम जा कि जा ठीक ठिकाना ना। तो जेहेतु आम अयोध्या जापारू आज आम जी कौटी आम घर पाख राम मंदिर भी पूरा पूरी समुद्र भाया भिड़ ये आम जाचु। तो एत बिजी शेड्यूल भितर सब काम दाम सारिकी घरे पूजा सारिकी दीप फीप आणिकी सबू कर सारा मो निजर पर्सनाल काम था मो घर भी काम था घर काम सब टुटे सारापर संध्या मु आज जाऊँ राम मंदिर राम को दर्शन करने से गोटे दीप जावाई राम पाखे मनस्कामना करने सब ठीक ठाक चलू परिवार भल रो आमर जहाँ सब कम कर सब केमी ठीक ठाक चलू बगेरा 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 जमी आप सब जो विश अच्छी आपर जमी आप दीप जाली आउ जहाँ जहाँ कर सब करने आम जाऊँ आज राम मंदिर राम को दर्शन करूँ लक्ष्मण दर्शन करूँ सीता को दर्शन करूँ समस्त दर्शन करूँ दर्शन कर सारापर आम एक्सपीरियंस कौन रहा केमी रहा आते भल रहा से आज आपको टोटाल वीडियो माध्यम आपको आम जनइबू। देखो फोन आसला एत व्यस्त मुझे तथापि मुझे फोन एंट्री काटी देकी मुझे जाऊँ राम मंदिर आपन भी सेमती फोन आसू जहाँ भी आसू सब कटाकटी करके आप जाऊँ राम मंदिर घरे पूजा करूँ गाधे जी जानी शीत दिन में आप गाधे नथिबे आज पर्यटन जड़े भी डाकुं किसी असुविधा ना किंतु आप गाधा गाधी करेंगे पूजा करेंगे हाँ आम जा राम मंदिर जा पूजा करवा सब करवा एक्सपीरियंस आपण मैंने कुआड़ कुआड़ जाइए कौ कौ पूजा करमी कौन सब आप एक्सपीरियंस रहा कमेंट बॉक्स में कहतु कमेंट बॉक्स जल्दी जल्दी कहतु मो टाइम ना चली।
କ'ଣ ଏତେ ଗହଳି ଆପଣମାନେ ଦେଖିପାରୁଛନ୍ତି, ମାନେ ସୋରିଷ ପକାଇବା ପାଇଁ ବି ଜାଗା ନାହିଁ ରାମ ମନ୍ଦିର ପାଖରେ। କ'ଣ ୟାର ବାଣ ଫାଣ ଫୁଟେଇକି ଏତେ ପ୍ରସେସନ୍ କରିକି ଲୋକମାନେ ଏମିତି ଲାଗୁଛି ଯେମିତି ଦୋଳ ଯାତ୍ରା ହେଉଛି କି ବଡ଼ ଗୋଟେ ରଥଯାତ୍ରା ହେଉଛି, ଦଶହରା ହେଉଛି। ଭାଇ ଏତେ ଗହଳି, ଖାଲି ଯୁଆଡ଼େ ଶୁଣିବେ ଖାଲି ଜୟ ଶ୍ରୀରାମ ଜୟ ଶ୍ରୀରାମ ଜୟ ଶ୍ରୀରାମ ହିଁ ଶୁଣିବାକୁ ମିଳୁଛି। ଆଉ ଏତେ ବାଜା ବାଣ ଘୋଡ଼ା ସବୁ ନେଇକି ଆସିକି ଏତେ ବଡ଼ ପ୍ରସେସନ୍ କରିଛନ୍ତି ରାମ ମନ୍ଦିର ପାଖରେ। ମାନେ ଟୋଟାଲି ଲୋକ ମାନେ ଦର୍ଶନ କରିବାକୁ ବି ଲୋକ ପାଉନାହାନ୍ତି, ଠେଲା ପେଲା ହେଇକି ଭିତରକୁ ଯାଉଛନ୍ତି। ଆଉ ଭାଇ ଏଇଥିରେ ବି ଯଦି ଚୋରି ହେଉଛି ଏତେ ବଡ଼ ପବିତ୍ର ଦିନରେ, ୟାଠୁ ଲଜ୍ଜାର କଥା ତ ଆମ ପାଇଁ ଆଉ କିଛି ବି ନୁହଁ। ଏମିତି ଗୋଟେ ଜଣେ ସ୍ତ୍ରୀ ଲୋକଙ୍କର ଚେନ୍ ବି ଟାଣି ଦେଇଛନ୍ତି। ତ ଭାଇ ଆସୁଛ ଦର୍ଶନ କର, ଠାକୁରଙ୍କୁ ଡାକ, ତମେ ଭକ୍ତିରେ ଠାକୁରଙ୍କୁ ଡାକ, ପୂଜା କର, ଯାଅ। ଚୋରି ପରି କାହିଁକି ଏତେ ମାନେ ଏମିତି ହେଉଛନ୍ତି ଲୋକ, କ'ଣ କହିବ। ଛାଡ଼ ଭାଇ, ଯାହାର ଯାହା ଇଚ୍ଛା ସିଏ ସେଇଆ କରିବ। ତା ଛଡ଼ା ବି ଠାକୁରଙ୍କୁ ଦର୍ଶନ କରିବାକୁ ଆସିକି ଏତେ ବଡ଼ ପାପ କାମ ବି କରିବା କଥା ନୁହଁ। ତ ଛାଡ଼ନ୍ତୁ ସେସବୁ କଥା, ଆମେ ଏବେ ଚାଲନ୍ତୁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବା। ଦର୍ଶନ କରିବାକୁ ଆସିଛନ୍ତି, କାହା ନାଁରେ କାହିଁକି ଆମେ ଗପିବା। ତ ଚାଲନ୍ତୁ ଆମେ ଆଗ ଦର୍ଶନ କରିଦେବା। ଏଠି ତ ଦୀପ ଦିଆହେଉଛି, ବଟ୍ ଆମେ କେଉଁଠି ଦୀପ ମିଳୁଛି ମୁଁ ପାଉନି। ସେ ଖୋଜୁଛି ଦୀପକୁ, ସେତେବେଳେ ହେଲା ଯଦି କେଉଁଠି ମିଳିବ କିଣିକି ରାମଙ୍କ ନାଁରେ ଗୋଟେ ଦୀପ ଦେବା ପାଇଁ। ତ ଏଠି ଦେଖୁଛନ୍ତି ଏତେ ସାରା ଭାଇ କ'ଣ ହେଉଛନ୍ତି, ଏପଟେ ସେପଟେ ପଡ଼ିଯାଉଛନ୍ତି ଏମିତି। ଓ ଗଡ୍, ଏମିତି ହେଉଛନ୍ତି ଲୋକ। ଆରାମସେ ଯିବ, ଦର୍ଶନ କରିବ, ଆସିବ। ତ ମୁଁ ଦର୍ଶନ କରିଦେଇକି ପଳେଇ ଆସିଲି। ଦୀପ ବି ମୋତେ ମିଳିଗଲା। ଏଠି ବାହାରେ ଦୀପ ଦିଅନ୍ତି, ନହେଲେ ଭିତରେ ଦିଅନ୍ତି, ବଟ୍ ମୋତେ ଭିତରେ ଦୀପ ମିଳିଲାନି। ମୁଁ ବାହାରେ ଦୀପ ଦେବା ପାଇଁ ଆସିଛି। ତ ବାହାରେ ଦୀପ ଦେଇଦେବା, ଦର୍ଶନ କରିଦେବା, ତାପରେ ସରିଲା ଆମର ଦର୍ଶନ। ଆଜିର ଦିନଟା ବହୁତ ବଢ଼ିଆ ଥିଲା। ଏଇଟା ହେଉଛି ବାହାରର ଦୃଶ୍ୟ। ରାମ ମନ୍ଦିର ବହୁତ ବଢ଼ିଆ ଦେଖାଯାଉଛି। ତ ଆପଣମାନେ କେମିତି ସେଲିବ୍ରେଟ୍ କଲେ ଜାନୁଆରୀ 22କୁ, ତ ସେଇଟା ଆମ କମେଣ୍ଟ ବକ୍ସରେ କହିବେ। ମୁଁ ତ ବହୁତ ବଢ଼ିଆ ସେ ଦର୍ଶନ କଲି, ବହୁତ ବଢ଼ିଆ ଦିନଟା ବିତିଲା। ଘରେ ବି ବହୁତ ବଢ଼ିଆ ପୂଜା ହେଲା। ତା ଛଡ଼ା ରାମ ମନ୍ଦିରରେ ଆସିକି ଗୋଟେ ଆତ୍ମାକୁ ବି ଶାନ୍ତି ମିଳିଲା। ଏବେ ମୋର ଘରେ ବି ଦୀପ ଦେବା ବାକି ଅଛି। ତ ମୁଁ ଦୀପ ଏବେ ସଜଉଛି। ତ ଦୀପ ସଜେଇଲା ପରେ ମୁଁ ବାହାରେ ବହୁତ ବଢ଼ିଆ ଡିଜାଇନର ଗୋଟେ ଦୀପ ଦେବି। ତ ଏବେ ଦେଖନ୍ତୁ, ଚାଲନ୍ତୁ ଦେଖିବା ବାହାରେ କେମିତି ଦୀପ ସଜା ହେବ। ହେଇଗଲା ଦୀପ ରେଡ଼ି। ଏବେ ଦେଖନ୍ତୁ ମୁଁ ବାହାରେ କେମିତି ଦୀପ ସଜଉଛି। ଗୋଟେ କୁମ୍ଭ ଢାଳରେ ଗୋଟେ ବଢ଼ିଆ ଗୋଟେ ଡିଜାଇନ ବାଲା ଦୀପ ମୁଁ ଆଣିଥିଲି। ଏଠି ଲେଖା ହେଇଛି ଶ୍ରୀରାମଙ୍କର ଅକ୍ଷର ଉପରେ ଶ୍ରୀରାମ ଲେଖିକି ମୁଁ ଦୀପ ଦେବି। ତ ଆପଣମାନେ ବି କମେଣ୍ଟରେ କହିବେ ଆକ୍ଚୁଆଲି କେମିତି ହେଇଛି ଦୀପଟା। ତ ମୁଁ ଏତେ କଷ୍ଟ କରିକି କରିଛି, ଡେଫିନେଟଲି ଗୋଟେ କମେଣ୍ଟ ତ ହେବ। ତ ଚାଲନ୍ତୁ ଏବେ ଦେଖିବା। ତ ମୋର ଏବେ ଶ୍ରୀଟା ଯେଉଁ ଅକ୍ଷର ଅଛି ସେଇଥିରେ ମୁଁ ଦୀପ ରଖିଛି। ତ ଦୀପ ତ କମ୍ପ୍ଲିଟ୍ ହେବା ଉପରେ, ଚାଲନ୍ତୁ ଏବେ ଦୀପ ଲଗେଇବା। ତ ଫାଇନାଲି ମୁଁ ଫାର୍ଷ୍ଟ ଦୀପ ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି, ବହୁତ ବଡ଼ ଦୀପଟା, ତ ସେଇଟା ତ ମୁଁ ଆଗ ଲଗେଇଦେଲି। ଆଉ ଦେଖନ୍ତୁ ୟାର କେତେ ମାନେ ଲାଗୁଛି। ମୁଁ ପୁଣି ଆଜି ଦିୱାଲି ସେଲିବ୍ରେଟ୍ କରୁଛି। ତ ଗୋଟେ କରି ସବୁ ଗୁଡ଼ାକ ଲଗେଇଦେବା, ଯେମିତି ଶ୍ରୀରାମଟା ଫୁଲ୍ ହେଇଯିବ ଆଉ ଦେଖିବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ ପୁରା ଭିଡ଼ିଓ ଦେଖିବା କେମିତି କ'ଣ କରିଛି ମୁଁ ଆଜି। ତ ଆପଣମାନେ କହିବେ ମୁଁ ଆକ୍ଚୁଆଲି ଦୀପ ଯେଉଁ ସଜେଇଛି, ଏ ଦୀପଟା କେମିତି ଲାଗୁଛି। ମୁଁ ପାରିଲିନି ଦୀପ ଲଗେଇ, କାହିଁକିନା ମୋ ହାତରେ ସବୁ ନିଆଁ ଲାଗିଯାଉଥିଲା। ତ ଶାଶୁକୁ ଦେଇଦେଲି, ଶାଶୁ ଏବେ ସିଏ ଲଗାଉଛନ୍ତି। ତ ସିଏ ବି ତାଙ୍କର ବି ହାତରେ ଲାଗିଯାଉଛି, କିନ୍ତୁ ସିଏ ଯେହେତୁ ଆମେ ସେଲିବ୍ରେଟ୍ କରିବୁ ସେଇ ନାଁଟା ଲେଖିବାର ଅଛି, ସେଇଥିପାଇଁ ତ ଦୁଇ ଜଣଙ୍କୁ କଷ୍ଟ କରିବାକୁ ପଡ଼ିଲା। ଦୁଇ ଜଣ କଷ୍ଟ କରିବାର ରେଜଲ୍ଟ ହେଉଛି ଏଇଆ। ତ ଫାଇନାଲି ଦେଖିଲେ ଆପଣମାନେ କେମିତି ଲାଗୁଛି କ'ଣ କମେଣ୍ଟରେ କହିବେ। ତ ଆହୁରି ବାକି ଅଛି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଆହୁରି ୟା ପରେ ମୁଁ ଆଉ କ'ଣ କରୁଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଫାଇନାଲି ଆଜି ସମସ୍ତେ ଟିକେ ବାଣ ତ ନିହାତି ଫୁଟେଇଥିବେ। ତ ମୁଁ ବି ଟିକେ ବାଣ ଫୁଟେଇବା ପାଇଁ ପଳେଇ ଆସିଲି, କାହିଁକିନା ମୋ ପାଖରେ ବାଣ ବି ଥିଲା, ଦିୱାଲିର କିଛି ବାକି ଥିଲା। ଲାଗିଗଲା। ଜୟ ଶ୍ରୀରାମ କହିକି ସମସ୍ତେ ଆଜି ବାଣ ଫୁଟାନ୍ତୁ, ଦୀପ ଲଗାନ୍ତୁ, ଠାକୁରଙ୍କ ଜୟ ଶ୍ରୀରାମ ଲେଖିକି ତାଙ୍କ ନାଁରେ ଦୀପ ଦିଅନ୍ତୁ।
ପୂଜା କରନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ଠାକୁରଙ୍କୁ ଡାକୁଛି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏମିତି ଦିନ ସାରା, ଦିନ ବର୍ଷ ସମସ୍ତେ ଆପଣମାନେ ଖୁସିରେ ରୁହନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, ବାଏ ବାଏ, ଏଣ୍ଡ ଜୟ ଶ୍ରୀରାମ।